सो अरुण स्तंभ हेलो नमस्कार जय जगन्नाथ अब कड़े अच्छी तो सब जानी पारुथिला धरिक आसिक वीडियो ब्लॉग करके ସେମାନେ ଆମକୁ ଜାଣିଦେଲେ ହେଲା ଆମେ ଆକ୍ଚୁଆଲି ସେ ପଛପଟେ ଯୋଉ ପିଲାଟା ଯାଉଛି थोपड़ा जी दिख जाए ना ଆମେ ଆକ୍ଚୁଆଲି ଯାଉଛନ୍ତି କୁଆଡେ ସେଇଟା ତ କୁହ क्षीर आनिया ପାଇଁ से ताको भी वीडियो करछि ओके ओके चलो मेकअप नवा अंदर करे सुंदरी दीदी ମୁଁ ତ ସୁନ୍ଦର ନା ଆଉ ତାକୁ କୁଆଡେ ଯିବି ଯୋଉ कौन झूठी बूटी पड़ी छी सब ये सब माणवसा गुरुवार थिला काली जो गला ना काली नाही बा तार पाड़ी हमर माणवसा होला ना गजो पाल्टा गला सो हेलो हाय नमस्कार जय जगन्नाथ वेलकम बैक टू ए न्यू ब्लॉग तो आपण मैंने देखले जी आज डोना दीदी घर को आसी तो तांको गेस्ट कल मुझे गेस्ट आछि तो मुझे भाविली कौन करवा तो पाख जगन्नाथ मंदिर को आम टे बुली आसचु मंदिर भितरटा तुम कड़े पछपट रही गल जीवा चलो गणी गणी का तुम धरू ना मुझे गणी गणी का आसुची धर हाँ तुम करू था सेपटू मुझे गणी गणी का आसुची ओके देखो मम्मी गणी गणी पाहिसी पाहंच आसुची केते कोन से जानी करू no. ओके केतटा गणिलु 22 22 पाँच हला 22 पूरा 22 हला खुशी तो खुशी ओके अत्र अरुण स्तंभ पर माडी मसुस हमें जहला पूरी लोग ना सो अरुण स्तंभ मनपाल जगन्नाथ टेम्पल जगन्नाथ बलभद्र सुभद्रा आटिके क्लोज अप शॉट ओके एक्चुअली मैं मजा मस्ती करते बोले लोक मैंने खराब भावे तो किसी कौन भावे किसी ना ठाकुर प्रति आमर बहुत भक्ति अच्छी और सम्मान भी अच्छी जगन्नाथ बलभद्र सीढ़ी सुभद्रा अच्छा हाथ टेकिकी से मुंडिया मार्च ये ओके मो टर्न आसला ओके जेहेतु आमे दी जण आम सहित कहीं भी माने साध हमें कि ना तो आम दी जण ही सब करूँ उसमें कोई बड़ा वाला गुण नहीं है तुम मोर प्रांक कर दो जो मजा करे मते उड़े दो जो मते ये कौन देवी जानी पानी तक ना सब लिभे दीचने ना अच्छा ये हनुमान हाँ आम पछरे बजरंग बाली अछंती एठी अछंती दुर्गा माँ दुर्गा सो एठी अछंती राम सीता अछंती हाँ एठी अछंती लक्ष्मी नारायण आई थिंक ना राम और सीता ही थे कौन सब ना सब लिभे दीचंती ना जना पड़ुनी
ଆଉ ଏପଟେ ବି ଜଣେ ଏଠି ଅଛନ୍ତି। ଅଛନ୍ତି କାର୍ତ୍ତିକେୟ ଅଛନ୍ତି ଆଇ ଥିଙ୍କ କାର୍ତ୍ତିକେୟ ଅଛନ୍ତି। ଆଉ ଇଏ ହେଉଛନ୍ତି ଗଣେଶ ଅଛନ୍ତି। ଚାଲେ ମୋର ଗୋଟେ କଲ୍ଟେ ଆସିଲା ମୁଁ ସେଥିପାଇଁ ଦେଖିପାରିଲିନି। ମୁଁ ବ୍ୟାକ୍ କ୍ୟାମେରା କରିକି ଫ୍ରଣ୍ଟ କ୍ୟାମେରାରେ ଭିୟୁଟା ଏମିତି ଏଠି ଅଛନ୍ତି ରାମ ସୀତା ଆଉ ଲକ୍ଷ୍ମଣ ଭଗବାନ ଅଛନ୍ତି। 3 ଜଣ ଯାକ ନା 3 ଜଣ ଅଛନ୍ତି। ଆଉ ଏଠି ଏପଟେ ସରସ୍ୱତୀ। ସରସ୍ୱତୀ ଅଛନ୍ତି। ବାସ୍ ତ ମୁଁ ହୋଲ୍ଟା ଟିକେ ଦେଖେଇ ଦେଉଛି ହୋଲ୍ ଦେଖିବା ପୁରା ବ୍ୟାକ୍ ସାଇଡ୍ କରିକି। ଆରେ ଟ୍ରାଇପଡ୍ ନାହିଁ ନା ତ ଏଥିପାଇଁ ଆମକୁ ଅସୁବିଧା ହେଉଛି। ମାନେ ଗଳି ପଡ଼ିଥାଏ ଦିଏଡ଼େ No, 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 no. ଦେଖିଲ ମୁଁ ଅଛି। ଏଇଟା ହେଉଛି ମନ୍ଦିର, ସେଇଠି ହେଉଛି ପାହାଚ। ମୁଁ ସବୁ ଫୁଦକ ହେଇକିନା ଆଉଥିଲି ଏଥିରେ। ତ ଏଇଠି ମୁଁ ଆଉ ଥରେ ଟିକେ ରାଉଣ୍ଡ ଅପ୍ ମାରିଦେଉଛି ଠାକୁର। ହଁ ସେଇଠୁ ଏଇଠି ଅଛନ୍ତି ଆମ କାଳିଆ ଠାକୁର। ଆଉ ତାଙ୍କର ନବଗ୍ରହ ଏମାନେ ସେଇଠି ଅଛନ୍ତି ନବଗ୍ରହ ଏପଟ ଦୁଇ ସାଇଡ୍ରେ। ହଁ ଏପଟେ ଦେଖାଉଛି। ଏପଟ ସାଇଡ୍ରେ ଅଛନ୍ତି ଆମର ସରସ୍ୱତୀ ମାତା ସରସ୍ୱତୀ। ଦେନ୍ ଏପଟ ସାଇଡ୍କୁ ଗଲେ ଆଙ୍କ ନା ଲକ୍ଷ୍ମୀ ନହେଲେ ମଙ୍ଗଳା। ହଁ ଠିକ୍ ସେ ଜଣା ନାହିଁ ଆମକୁ। ଲକ୍ଷ୍ମୀ ଆଇ ଥିଙ୍କ ଲକ୍ଷ୍ମୀ। ବଜରଙ୍ଗବଲି। ସେପଟେ ଗଣେଶ ନା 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 ରାମ ଲକ୍ଷ୍ମଣ ସୀତା ଅଛନ୍ତି। ଏଇଠି ଅଛନ୍ତି ଦୁର୍ଗା ମା ଦୁର୍ଗା। ସେଇଟା ହେଉଛି ପୁରା ମନ୍ଦିରଟା ନା। ହଁ ଇଏ ହେଉଛି ମନ୍ଦିର। ଏଇଠୁ ଆସୁନି। ସୋ ଆମେ ଆକ୍ଚୁଆଲି ସେ ଭିତରେ ବୁଲିକି ମାନେ ଆସିଲୁ ତ ରିଲ୍ସ କରିବାର ଥିଲା ତ କିଛି ହେଲାନି ସେ ଅନୁସାରେ। ତ ଏବେ ସେପଟ ବେଢ଼ାଟା ଆସିକି ଦିଦି କହୁଛନ୍ତି ବୁଲିକି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି ବେଢ଼ାଟା ଆପଣମାନଙ୍କୁ ଦେଖାଇବା ପାଇଁ। ହଁ ଏଇଟା ହଁ ମୋ ହାତ ପାଉନି ଦେଖାଇବା ପାଇଁ। ହଁ ଚାଲ ଦେଖେଇ ଦେଉଛି ସେଇଟା। ତାକୁ ନେଇଛି। ଏଇଟା ସ୍ନାନବେଦୀ ନା ଠାକୁରଙ୍କର। ଠାକୁର ସ୍ନାନବେଦୀ। ଠାକୁରଙ୍କ ସ୍ନାନବେଦୀ ଏପଟଟା କିଛି ନାହିଁ ପୁରା ପୁରା ଶାନ୍ତ ପରିବେଶ ଅଛି ଆଜି ନା। ଏପଟେ କ'ଣ ଅଛି କି ଭିତର ଆଡ଼େ? ଭୋଗ ପ୍ରସାଦ ମିଳେ। ଆଚ୍ଛା ଆଉ ତମେ କିଛି କୁହ। ଏତେ ଦିନ ପରେ ଆମେ ଆସିଲୁ। ବହୁତ ମନିକୁ ମିସ୍ କରୁ। ମୁଁ ବହୁତ ମନିକୁ ମିସ୍ କରୁଥିଲି। ଏତେ ଦିନ ପରେ ଦେଖା ହେଇଛି ଆଉ ଏତେ ଦିନ ପରେ ମନ୍ଦିର ଆସିଛି। ଏଇଟା ବହୁତ ଶାନ୍ତି ଲାଗୁଛି ମୋତେ। ମାନେ 2 ମାସ ହେଇଗଲାଣି ବୋଧେ ଆମର ଦେଖା ହେଇନି 2 ନା। ମାସ 3 ମାସ ହେଇଯିବ ଆମ ଦେଖା। ତ ମୋତେ କଣ ଲାଗୁଛି ଲୁହ ବାହାରୁନି। No, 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 no. ସେ ମୋତେ କହୁଥିଲେ କି ଆମେ କେବେ ତ ଦେଖା ଆମେ କରିବା ଆଜି ବୋଲି। 3-4ଟା ଖଣ୍ଡେ ରିଲ୍ ବନେଇଛୁ। ସେ ଭିତରୁ ଫ୍ଲପ୍ କେତେଟା ଆଉ ଭଲ କେତେଟା ଥିବ। ମନ କେତେଟା ବୋଧେ ଥିବ ଆଉ ଜଣା ନାହିଁ। ଆମେ ଥୋଡ଼ି ନା ଆମେ ଆକ୍ଟର ଆଡ଼େ ବେଶୀ କଥା ପଡ଼େ। ଆମେ ସାଧା ସିଧା କୁନୁସା ପ୍ୟାରା ସା ଛୋଟା ସା ବच्चा କମେଡ଼ି
କମେଡି ଆକ୍ଚୁଆଲି ମୁଁ ତାଙ୍କ ଘରେ ଯେତେବେଳେ ଥିଲି ନା ଆମେ ଆକ୍ଚୁଆଲି ଘରେ ଭାବୁଥିଲୁ ବ୍ଲଗ୍ କରିବୁ ବୋଲି ନା ତ ବଟ୍ ଆମ ଘରେ ସେମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ହିଁ ନାହିଁ। ଇଣ୍ଟରେଷ୍ଟିଂ ଜିନିଷ ନାହିଁ ମେନ୍ କଥା ହେଲା ଦିଦିଙ୍କ ଭାଇଙ୍କ ଦେହ ଟିକେ ଖରାପ ତ ତାଙ୍କୁ ଇରିଟେଟ୍ ଲାଗିବ ନା ଆମେ ହା ହା ହୁ ହାଡ଼େ ହେଉଥିବ ଯାଇକି ତ ଆଉ ଆଉ ଦିଦି ଆଜି କ'ଣ କହୁଥିଲେ ମୋ ପାଇଁ ପନିର ତିଆରି କରିବେ ବୋଲି ପନିର ତିଆରି କରିଛି ଆଜି ମୋନି ପାଇଁ ସୋ ତାକୁ ଭଲ ଲାଗିବ ନା ଆଇ ଡୋଣ୍ଟ ନୋ। ମୁଁ ସେଇଟା କହିବି ଟେଷ୍ଟ କଲେ ମୁଁ ସେଇଟା କହିବି ତାର କହିବି ନା କେମିତି ହେବ ତ ମୁଁ କହୁଥିଲି ସେ ପନିର ତିଆରି କରିଥାନ୍ତେ ମୁଁ ବ୍ଲଗ୍ କରିଥାନ୍ତି ସେଠି ଦେଖେଇଥାନ୍ତି କ'ଣ ହେଲା ନା କରେଣ୍ଟ ନାହିଁ ସବୁବେଳେ ତ ଯାହା ହେଲେ ଗୋଟେ ଆମ ଅନୁଗୁଳ ସାଇଡ୍ରେ କରେଣ୍ଟର ବହୁତ ଅଭାବ ଅଛି। ଦୟାକରି ଆମ ଆଡ଼େ କରେଣ୍ଟ ଟିକେ ପାସ୍ କରନ୍ତୁ No, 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 no. ତ ତାପରେ ଆଣ୍ଟି କହିଲେ କି ଆଉ ସେଇଟା ଖାଇଲା ବେଳେ ସେଇଟା ତୁ କରିଦେବୁ ଆଉ ବ୍ଲଗ୍ କରିଦେବୁ ଆଉ ମାନେ ଆକ୍ଚୁଆଲି ମୁଁ ଆଜି ବନେଇବି ସେ ଦେଖିବ ବ୍ଲଗ୍ କରିବ। ହଁ ମାନେ ଆକ୍ଚୁଆଲି କହିବାକୁ ଗଲେ ମାନେ ମୁଁ ଭାବିନଥିଲି ଯେ ଆଣ୍ଟି ଭାଇ ଆଉ ଦିଦି ମାନେ ଏତେ ମଜାକିଆ ପର୍ସନ୍ ସେମାନେ ମାନେ ତାଙ୍କ ସହିତ ମିଶିଲେ ଲାଗୁଛି ମାନେ ମାନେ ଯେମିତି ଲାଗେନି ଫୁଲ୍ ଫ୍ୟାମିଲି କମେଡ଼ିଆନ୍। ଫୁଲ୍ ଫ୍ୟାମିଲି କମେଡ଼ିଆନ୍ ମୋତେ ଆଡ଼େ ଆଣ୍ଟି କହୁଛନ୍ତି କି ମୁଁ ହେଉଛି କମେଡ଼ିଆନ୍ ବୋଲି ଦେଖିଲା ବେଳକୁ ମୁଁ ଆଙ୍କ ସଙ୍ଗତରେ ପଡ଼ି ମୁଁ କମେଡ଼ିଆନ୍ ହେଇଯାଇଛି କ୍ୟା କରେ ମାନେ ମୋତେ ଆଗ ଏମିତି କାହା ସହିତ ମୋତେ ମିଶିବା ପାଇଁ ଏତେ ମାନେ ଇଣ୍ଟରେଷ୍ଟ ଲାଗେନି ମୁଁ ଟିକେ ସାଇ ଟାଇପ୍ର ଥିଲି ଯେତେବେଳେ ଦିଦିଙ୍କ କେତେ ଭଲ ଦେଖିପାରୁଛନ୍ତି ତ ନିଜ ତାରିଫ କରିବା ପାଇଁ ସେ କେବେ ବି ଗୋଟେ ବି ମୌକା ଛାଡ଼ିବେନି ଓବିୟସଲି ଛାଡ଼ିବୁ। ତ ଦେଖିଲେ ତ ମନ୍ଦିରକୁ ଆମେ ଇଏ ହେଲା ଆସିଥିଲୁ। ଶିବ ମନ୍ଦିର ମୁଁ ଦେଖି ଦେଉଛି ଆମେ ଆସିକି ଆଗ ଫାଷ୍ଟ ଏଇଠି ଦର୍ଶନ କଲୁ ଘଣ୍ଟି ବାଡ଼େଇଲୁ ହଁ ତମ ପାଦ ଗୁଡ଼ା ଦେଖ ମୋ ସକ୍ସ ଗୁଡ଼ା ଦେଖ ମୋ ସକ୍ସ ଗୁଡ଼ା ଦେଖ ସକ୍ସ ପିନ୍ଧିକି ଆସିଥିଲି କଚରା ମେଚରା ସବୁ ହେଇକି ହଁ ମୁଁ ଜୋତାଟା ପିନ୍ଧିଦିଏ ଯିବା ଏଠି ତ ମନ୍ଦିରର ପରିବେଶ ପୁରା ଶାନ୍ତ ଅଛି ଆଜି ଟାଇମ୍ରେ ବାହାରେ ଗାଡ଼ି ମଟର ଖାଲି ଘୁଙ୍ଗା ଚାଲୁଛି हो केତେ ଡଷ୍ଟ ତ ଏଠିକି ଆମ ଜଗନ୍ନାଥ ମନ୍ଦିର ଶେଷ ହେଲା। ଶେଷ କରିଦେଲେଣି ସେ ଶେଷ କରିଦେଲେଣି ମୁଁ ରାସ୍ତା ଆଡ଼େ ପଳେଇବି ଯେ କରି ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିରର ଫ୍ରଣ୍ଟଟା ଯାହାକୁ ଶୋଷ ଲାଗିବ ସେଠି ପାଣି ଯୋଉ ନଳକୂଅ ବି ଅଛି ସରି ସବୁ ଜାଣିଛନ୍ତି ସେଠି ଅଛି ବୋଲି ନଳକୂଅଟା ଫୁଲ୍ ଟୁ କମେଡି